ଭୁବନେଶ୍ୱର ଆଡ଼ୁ ଆପଣ ପୁରୀ ଆସିଲେ ଠିକ୍ ହରେକୃଷ୍ଣପୁର ଛକଠାରେ ରାସ୍ତା ଦୁଇ ପଟକୁ ଡାଇଭର୍ସନ୍ ହେଇଯାଇଛି। ଗୋଟେ ପୁରୀ ଭିତରକୁ ଅଠରନଳା ଦେଇକି, ଆଉ ଗୋଟେ ପୁରୀ ସିଧା ଯାଇ ସମୁଦ୍ର କୂଳରେ ମିଶୁଛି। ସେଇ ସମୁଦ୍ର କୂଳକୁ ଯେଉଁ ବାଟ ମିଶୁଛି, ସେଇ ବାଟ କଥା ମୁଁ ଆପଣଙ୍କୁ କହୁଛି। ଏଇ ବାଟର ଏଣ୍ଟ୍ରି ଏଇଟା। ଜୟ ଜଗନ୍ନାଥଙ୍କର ଏଲ୍ଇଡି ଲୋଗୋ ସହିତ ସମୁଦ୍ର କୂଳକୁ, ଆମ ପୁରୀକୁ ସବୁ ବିଦେଶୀ ପର୍ଯ୍ୟଟକ, ଦେଶୀ ପର୍ଯ୍ୟଟକ, ଓଡ଼ିଆ ଭାଇମାନଙ୍କୁ ସ୍ୱାଗତ ଜଣାଉଛୁ। ଏଇଠି ଦେଖନ୍ତୁ, ଏଇଠାରୁ ଆରମ୍ଭ ହେଇଯାଇଛି ପୁରୀର ସି ବିଚ୍। ପୁରୀର ସି ବିଚ୍ର ଏଇ ପାର୍ଟରେ ଭୁବନେଶ୍ୱରରୁ ଆସୁଥିବା ବା ପୁରୀ ବାହାରୁ ଆସୁଥିବା ଲୋକମାନେ ଏଇ ରାସ୍ତାରେ ଆସନ୍ତୁ। ହରେକୃଷ୍ଣପୁର ଛକରୁ ରାଇଟ୍ ସାଇଡ଼୍ରେ ଯେଉଁ ହାଇୱେ ଯାଇଛି, ହାଇୱେରେ ଆସନ୍ତୁ। ସେ ହାଇୱେ ସିଧା ଯାଇ ସି ବିଚ୍ରେ ପହଞ୍ଚିଛି। ଟାଉନ୍ ଭିତରର କୌଣସି ପ୍ରକାର ଗହଳି ଆପଣମାନଙ୍କୁ ଫେସ୍ କରିବାକୁ ପଡ଼ିବ ନାହିଁ। ଏଇଠି ଦେଖନ୍ତୁ, ଲୋକମାନେ ସବୁ ବିଚ୍ ସାଇଡ଼୍ରେ ହିଁ କାର୍ ଥୋଇ ଦେଇକିନା, ଗହଳି ଆଦୌ ନାହିଁ। ଏ ଜାଗାର ବୈଶିଷ୍ଟ୍ୟ ହେଲା, ଏ ଜାଗାରେ ଗହଳି ଆଦୌ ନାହିଁ। କାର୍, ଗାଡ଼ି, ବାଇକ୍ ଏଇ ସାଇଡ଼୍ରେ ସମସ୍ତେ ଥୋଇ ଦେଇକିନା ବିଚ୍ ଭିତରକୁ ଯାଉଛନ୍ତି ଏବଂ ବିଚ୍ର ଆନନ୍ଦ ନେଉଛନ୍ତି। ଏ ଜାଗା ବହୁତ ନିରୋଳା ଏବଂ ବହୁତ ଆନନ୍ଦଦାୟକ। ଆପଣମାନେ ଜାଣନ୍ତି, ଗୋଟେ ପ୍ରାକୃତିକ ପରିବେଶରେ ଆପଣ ଯଦି ନିରୋଳାରେ ବୁଲିବାର ସୁଯୋଗ ପାଇବେ, ତାହେଲେ ସେ ଜାଗାଟା ଆପଣଙ୍କୁ ଆହୁରି ମନମୁଗ୍ଧକର କରିଦେବ। ବିଚ୍ କଡ଼ରେ ଏଇଭଳିଆ ବାଲିବନ୍ତ, ନୂଆ ନୂଆ ହୋଟେଲ ସବୁ ଗଢ଼ି ଉଠୁଛି। ପୁରୀଟା ଆହୁରି ଦୂରକୁ ପ୍ରସାରଣିତ ହେଇଛି। ଆପଣଙ୍କ ଠାରୁ ସ୍ୱର୍ଗଦ୍ୱାର ଠାରୁ ଆରମ୍ଭ କରିକିରି ଦିଗବାରେଣୀ ଖୁଣ୍ଟି ପର୍ଯ୍ୟନ୍ତ, ପେଣ୍ଠକଟା ଏରିଆ, ଚକ୍ରତୀର୍ଥ ରୋଡ଼, ଏସବୁ ଏରିଆ ପ୍ୟାକ୍ ଆଜ୍ଞା। ଗୋଟେ ବି ପିମ୍ପୁଡ଼ି ଗଳିବାକୁ ରାସ୍ତା ନଥାଉଛି, ଲୋକ ଭର୍ତ୍ତି, ଗାଡ଼ି ମଟର ଭର୍ତ୍ତି। କିନ୍ତୁ ଏଇ ଜାଗା, ଯେଉଁ ଜାଗା କଥା ମୁଁ ଆପଣଙ୍କୁ କହୁଛି, ଯେଉଁ ଏରିଆ କଥା ମୁଁ ଆପଣଙ୍କୁ କହୁଛି, କେତେ ଶାନ୍ତି, କେତେ ନିରୋଳା। ନିରୋଳା ପରିବେଶରେ ପରିବେଶ ସହିତ ଆପଣ ଆତ୍ମୀୟତା ଯଦି ଚାହିଁବାକୁ ଚାହୁଁଛନ୍ତି, ଯେଉଁ ଲୋକମାନେ ନିରୋଳା ପରିବେଶରେ ସମୁଦ୍ର କୂଳରେ ଏକାନ୍ତରେ ବସିବାକୁ ଚାହାନ୍ତି, ସେମାନଙ୍କୁ ଆମର ସଜେସନ୍ ରହିବ, ଆପଣମାନେ ପୁରୀ ଆସିଲେ ସିଧା ପୁରୀ ଅଠରନଳା ଦେଇ ଆସିବାକୁ ଚେଷ୍ଟା ନକରି, ଟାଉନ୍ ଭିତରେ ନ ପଶି, ହାଇୱେରେ ଯଦି ସିଧା ସିଧା ଯିବେ, ଆରାମସେ ଯାଇ ବିଚ୍ରେ ପହଞ୍ଚିବେ ଏବଂ ଏହା ଅତ୍ୟନ୍ତ ମନମୁଗ୍ଧକର।